ନଜର ପକାଇବା ଅଲିମ୍ପିକ୍ସରୁ ଆସୁଥିବା କିଛି ଅପଡେଟ୍ ଉପରେ। ସହଜରେ ପ୍ରଥମ ମ୍ୟାଚ୍ ଜିତିଲେ ସଟଲର ପିଭି ସିନ୍ଧୁ, ସିଧାସଳଖ ସେଟ୍ରେ ପୋଲିକ ପ୍ରଭାଙ୍କୁ 21-7 ଓ 21-10 ହରାଇଛନ୍ତି ସିନ୍ଧୁ। ସେହିପରି ରୋହିରେ ଅର୍ଜୁନ ଏବଂ ଅରବିନ୍ଦ ସେମିଫାଇନାଲ ପାଇଁ କ୍ୱାଲିଫାଇ କରିଛନ୍ତି। ସେହିପରି ସୁଟିଂରୁ ପୁଣି ନିରାଶା ହାତରେ ଲାଗିଛି, ମନୁ ବକେର ଓ ୟଶସ୍ୱିନୀ ଦେଶୱାଲ ଏବଂ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଫାଇନାଲରେ ପହଞ୍ଚିବାରେ ଅସଫଳ ହୋଇଛନ୍ତି। ସେ